ହ୍ୟାଲୋ ଫ୍ରେଣ୍ଡସ୍। ଏବେ ହେଲାଣି 9:30। ଏବେ ମୁଁ ଦୋକାନରୁ ଆସିକି ଏଇଠି ବସିଛି। ଏତେ ଥଣ୍ଡା ଲାଗୁଛି ବାହାରେ, ମୁଁ ଗୋଡ଼ ହାତ କମ୍ବଳ ଭିତରେ ପୁରେଇ ବସିଛି। ଘର ଭିତରେ ଏତେ ଜଣା ପଡୁନି, ବାହାରେ ବହୁତ ଜୋର ଥଣ୍ଡା ଲାଗୁଛି। ଆଉ ଧନୁ ଏଠି ପାଠ ପଢୁଛି, ଆଉ ମୁଁ ଏଠି ବସିଛି। ଆଉ ଆଜି ଓଡ଼ିଶା ପାଇଁ ତ ବହୁତ ଖରାପର ଦିନ, କାହିଁକିନା ହ୍ୟୁମାନ ସାଗର ଆଉ ନାହାନ୍ତି। ତାଙ୍କ ସ୍ୟାଡ୍ ସଙ୍ଗରା ମୋତେ ବହୁତ ହି ବଢ଼ିଆ ଲାଗେ। ମାନେ କହିବାକୁ ଗଲେ ମୁଁ ଡେଲି ଡେଲି ବଜାଏ ମୋ ଷ୍ଟୁଡିଓରେ, ଯେମିତି ହେଲେ ତାଙ୍କ ଗୀତ ଗୋଟେ ବାଜୁଥିବ ସିଓର। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇବା ପିଇବା ହେଲାଣି ନା ନାଇଁ? ଆମର ତ ହେଇନି, ଆମର ରୁଟି ବି ହେଇନି, ମୁଁ କରିବି ଏବେ। ଓକେ, ବାଏ ବାଏ, ଗୁଡ୍ ନାଇଟ୍।